ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ବହୁତ ଦିନ ହେବ ଚିକେନଟି ଚୁଲିରେ ରୋଷେଇ କରି ଆମେ ଖାଇନଥିଲୁ। ତ ଗୋଟେ ବର୍ଷ ପରେ ଆଜି ସୁଯୋଗ ପାଇଛି। ତ ଆଜି ଚିକେନଟେ ରାନ୍ଧିବା। କେମିତି ରାନ୍ଧିବା ସେ ଦେଖିବା। ତାହେଲେ ତାଙ୍କର ଭାତ ରନ୍ଧା ସରିଲା। ମୁଁ ଚିକେନ୍ ଏବେ ରୋଷେଇ କରିବି। ଆଉ କେଉଁ ଷ୍ଟେଟ୍ କଥା ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ପ୍ରାୟତଃ ପୁଅ ପିଲା ହିଁ ଘରେ ରୋଷେଇ କରନ୍ତି ଚିକେନ। କେଜାଣି କ'ଣ ଚିକେନଟି ପୁଅ ପିଲାଙ୍କ ହାତରେ ହିଁ ଭଲ ଲାଗେ, ଚିକେନ ହଉ କି ମଟନ୍। ମାଛ ଆମଲେଟ୍ ସବୁ ସ୍ତ୍ରୀ, ଆମ ସ୍ତ୍ରୀ କି ବୋଉ, ମା ମାନେ ହିଁ ରୋଷେଇ କରନ୍ତି, ଭଉଣୀ। ତ କିନ୍ତୁ ଚିକେନ ହଉ କି ମଟନ୍ ହଉ, ବାପ ହଉ କି ପୁଅ ହଉ, ଯିଏ ତାଙ୍କ ଭିତରୁ ହଉ କି ଦାଦା ହଉ କି କାକା ହଉ କି ମଉସା ହଉ କି ଆଉ କରନ୍ତି, ଯିଏ ପୁରୁଷ ପିଲା ହିଁ କରିବେ। ଆମ ଘରେ ତ ମୁଁ କରେ, ନହେଲେ ତ ବାପା କରନ୍ତି। ଆଉ ଆପଣମାନଙ୍କ ଘରେ ସବୁ କିଏ କିଏ ରୋଷେଇ କରନ୍ତି ଚିକେନ୍ ମଟନ୍, ତ କମେଣ୍ଟ ମାଧ୍ୟମରେ ମୁଁ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେବେ। ତ ଯଦି ଏମିତି ଆପଣମାନେ ଯଦି ଚାହୁଁଛନ୍ତି ଆମ ଭିଡ଼ିଓ ବ୍ଲଗ୍ଟି ଦେଖିବା ପାଇଁ, ଏମିତି ନୂଆ ନୂଆ ପ୍ରକାର, ତ like, comment, share and subscribe କରିବାକୁ ଭୁଲିବେନି, ଯଦି ଭଲ ଲାଗୁଥିବ। ତ ମୋର ଟିକେ କହିବାର ଫଳରେ ଟିକେ ଭୁଲଭାଲ ହେଉଥିବ, କାରଣ ମୁଁ ଆଗରୁ ଏମିତି ସେମିତି କରିନି। ଏବେ ଟିକେ ଟିକେ ଶିଖୁଛି କହିବା। ତ କ୍ଷମା କରିବେ, କେଉଁଠି ଭୁଲ ଭାଲ ହେଇଥିବ କ୍ଷମା କରିବେ। ତ ଏହା ଭିତରେ ଆମର ସବୁ ମସଲା ଫସଲା ହେଇକି ଆଳୁ ପକାଇ ସାରିଲେଣି। ତ ଏବେ ପକାଇବା, ଚିକେନ୍ ପକାଇବା। ଆପଣମାନେ କେମିତି ରୋଷେଇ କରନ୍ତି ମୁଁ ତ ଜାଣିନି। ମୁଁ ତ ତିନି ଚାରି ପ୍ରକାର ରୋଷେଇ ଜାଣିଛି ଚିକେନ୍। ତ ଆଗକୁ ଆଗକୁ ଦେଖିବା, ଯଦି ଟାଇମ୍ ମିଳିବ ତ ଆପଣଙ୍କୁ ଦେଖାଇ ପାରିବି। ଆଉ ଥରେ କହି ରଖିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଆଉ ଟିକେ ଭଲ ଲାଗିବ, ମୋଟିଭେସନ୍ ମିଳିବ ତ ଆଉ ଟିକେ ଆଗକୁ, ମାନେ ଏମିତି ଆଗକୁ ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ ଗୋଟେ ସାହସ ମିଳିବ। ଯେଉଁଟା ମୁଁ ପବ୍ଲିକରେ ମୁଁ କରିପାରୁନି ମୁଁ ବ୍ଲଗ୍, ତ ସେଇଟା ଟିକେ ଲାଜ ଲାଗୁଛି। ତ ମୁଁ ଚେଷ୍ଟା କରୁଛି କେମିତି ପବ୍ଲିକରେ ବ୍ଲଗ୍ କରିବି। ତ ତଥାପି ଚେଷ୍ଟା ଚଲେଇଛି। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କର।